ବାଲେଶ୍ୱରରେ ଶିଳ୍ପ ପ୍ରତିଷ୍ଠା ନାଁରେ ପ୍ରହେଳିକା ବନ୍ଦ ହୋଇ ଚାଲିଛି। ଗୋଟିଏ ପରେ ଗୋଟିଏ ପୁରୁଣା ଶିଳ୍ପାନୁଷ୍ଠାନ, ନୂଆ ଶିଳ୍ପ ପ୍ରତିଷ୍ଠା ଦିଗରେ ବି ନାହିଁ ସରକାରଙ୍କ ଉଦ୍ୟମ କି ଆନ୍ତରିକତା। ଇଟକୋ ମାଧ୍ୟମରେ ଅଧିଗ୍ରହଣ ହେଉଥିବା ଜମିର ବ୍ୟବହାରିତା ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ବାଲିଆପାଳରେ ଗୋପୀନାଥ ସୂତା କାରଖାନା ବନ୍ଦ ହେବାକୁ 16 ବର୍ଷ ବିତିଲାଣି। 1986 ମସିହାରେ ଇଟକୋ ପାୱାର ଲୋନ୍ ପ୍ରୋଜେକ୍ଟ ମାଧ୍ୟମରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ପାଇଁ ଶହ ଶହ ଏକର ଚାଷ ଜମି ହାତେଇଥିଲା। ଏହାରି ଭିତରେ ଯେଉଁ ଗଢ଼ି ଉଠିଥିବା ଛୋଟ ବଡ଼ ଶିଳ୍ପ ମଧ୍ୟ ନିମ୍ନଗାମୀ ଅବସ୍ଥାରେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କିଛି ଅଧିଗ୍ରହଣ ହୋଇଥିବା ଜମି ଏବେ ଚଞ୍ଚକତାପୂର୍ଣ୍ଣ ଭାବରେ ବିକ୍ରି କରାଯାଉଛି। ଏଠି କୌଣସି ଶିଳ୍ପ ତ ହେଲା ନାହିଁ, ଅନ୍ୟପଟେ ପୂର୍ବରୁ ଥିବା ସୂତା କାରଖାନା ବନ୍ଦ ହୋଇପଡ଼ିଛି। ଆଜ୍ଞା, ଇଏ କେବଳ ହେଉଛି କଥାରେ କଥାରେ ରହିଯାଉଛି, କାମରେ କାହିଁ ନା। ବାଲିଆପାଳରେ ଇଣ୍ଡଷ୍ଟ୍ରିଆଲ ହବ ହେଲା, ନା ରେମୁଣାରେ ହେଲା, ନା ବସ୍ତାରେ ହବ। ଏ ଯେଉଁ ହବ ବୋଲି କହୁଛନ୍ତି, ଏଗୁଡ଼ା ହେଉଛି ଧୂଆଁବାଣ, ଲୋକଙ୍କୁ କେବଳ ଭୁତେଇବା କଥା, ଚାଷୀଙ୍କର ଚାଷ ଜମି ନଷ୍ଟ କରିବା ଏମାନଙ୍କର କାମ ବୋଲି ଆମର ଯାହା ଧାରଣା ହେଉଛି। ଇଟକୋର ମୂଳ ଲକ୍ଷ୍ୟ ହେଲା ସ୍ଥାନୀୟ ଅଞ୍ଚଳରେ ଶିଳ୍ପ ଭିତ୍ତିଭୂମିର ବିକାଶ କରି ସ୍ଥାନୀୟ ଯୁବବର୍ଗଙ୍କୁ ରୋଜଗାରକ୍ଷମ କରିବା ଦିଗରେ ପଥ ପ୍ରସ୍ତୁତ କରିବା, ଯେଉଁଥିପାଇଁ ବାଲେଶ୍ୱର ରେମୁଣା ନରହରିପୁରଠାରେ ବଡ଼ ଶିଳ୍ପ ପାଇଁ 190 ଏକର, ଚାନ୍ଦିପୁରରେ 10 ଏକର, ବାହାନଗାଓ ବସ୍ତାରେ କୃଷିଭିତ୍ତିକ ଶିଳ୍ପ ପାଇଁ 100 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ଜିଲ୍ଲାରେ ଇଟକୋ ଜମି ଅଧିଗ୍ରହଣ ସିନା କରୁଛି, କିନ୍ତୁ ନା ଶିଳ୍ପ ସ୍ଥାପନ ହୋଇପାରୁଛି, ନା ଯୁବବର୍ଗଙ୍କୁ ମିଳୁଛି ନିଯୁକ୍ତି। ବଢ଼ୁଛନ୍ତି ଶିକ୍ଷିତ ବେକାରୀ, ଦାଦନ ଖଟିବାକୁ ଯାଉଛନ୍ତି ଯୁବକ। କେବଳ ସରକାରୀ କାଗଜ କଲମରେ ଚାଲିଛି ଶିଳ୍ପର ବିକାଶ। ଇଡ଼କୁ ଯେଉଁ ହସ୍ପିଟାଲ ପାଖରେ ସବୁ ITI ହେବ, ସେଠି ବିଭିନ୍ନ ପ୍ରକାର ଛୋଟ ଛୋଟ ଶିଳ୍ପ ହେବ, କୌଣସି ଜାଗାରେ କିଛି କାମ ନାହିଁ। ଖାଲି ଲୋକଙ୍କୁ ଭୁତେଇବା ପାଇଁ ଏ ଜାଗା କିଣୁଛନ୍ତି। ଏ ଜାଗାର ମୂଲ୍ୟ ଲୋକଙ୍କ ପାଖରୁ ଯେଉଁ ହାରରେ ସରକାର ପ୍ରାଇଭେଟ ବର୍ତ୍ତମାନ ମାର୍କେଟ ରେଟ୍ରେ ଯେତିକି ରେଟ୍ ଅଛି, ସେ ରେଟ୍ ଠାରୁ ବହୁତ କମ୍ରେ କିଣୁଛନ୍ତି। ଲୋକ ଜାଗା ଦେବା ପାଇଁ ଅମଙ୍ଗ ହେଉଛନ୍ତି। ବାଲିଆପାଳର ଇଟକୁ ଜାଗା ଉପରେ ହେଇଥିଲା ସବୁ ଇଣ୍ଡଷ୍ଟ୍ରି ହେବ ବୋଲି ସବୁ ପକ୍କା ଘର ହୋଇଥିଲା, କାହା ଟଙ୍କା? ଏଇ ଜନସାଧାରଣଙ୍କ ଟଙ୍କା। ଆଜି କେନ୍ଦ୍ର କତୁରୁ ରାଜ୍ୟ ପର୍ଯ୍ୟନ୍ତ 100 କୋଟି ଟଙ୍କା ଋଣ କରୁଛନ୍ତି। ଦେଇ ଟଙ୍କା ଋଣ କରି ଲୋକଙ୍କ ମୁଣ୍ଡରେ ବୁଝ କରିକି ଲୋକଙ୍କୁ ମାଗଣା ଲୋକଙ୍କୁ ଅମୁକ ତମକୁ ଲୋଭ ଦେଇକି ଚଲେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ବାଲିଆପାଳରେ ଯେଉଁ ବିଲ୍ଡିଂ ସବୁ ହେଇଥିଲା, ସେ ବିଲ୍ଡିଂ ସବୁ ଫାଟିକି ତାପରେ ଗଛ ହେଲାଣି। ତେଣୁ ଏଗୁଡ଼ା ସବୁ ଇଣ୍ଡଷ୍ଟ୍ରିଆଲ ହବ ନାଁରେ ଏଗୁଡ଼ା ଆଉ ଗୋଟେ ଦ୍ୱିତୀୟ ପ୍ରକାର ଡକାୟତି। ରାଜ୍ୟର ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ନିଜେ ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲାର ପର୍ଯ୍ୟବେକ୍ଷକ। ମନ୍ତ୍ରୀ ଚାହିଁଥିଲେ ଜିଲ୍ଲାରେ ଏକାଧିକ ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠା ଦିଗରେ ଉଦ୍ୟମ କରିପାରିଥାନ୍ତେ, କିନ୍ତୁ ଏ ଦିଗରେ ନାହିଁ ପ୍ରତାପ ଦେବଙ୍କର ଆନ୍ତରିକତା। ଅନ୍ୟପଟେ ଇଟକୋ ମାଧ୍ୟମରେ ଅଧିଗ୍ରହଣ କରାଯାଉଥିବା ଜମିକୁ ଶିଳ୍ପ ବାହାନାରେ ଦଖଲ କରୁଛନ୍ତି ଅସାଧୁ ବ୍ୟବସାୟୀ ଓ ଶାସକ ଦଳର ନେତା। ଇଟକୋର ଜମି ଅଧିଗ୍ରହଣ ଓ ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ହୋଇଯିବା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କଲେ ସେ କ୍ୟାମେରା ଆଗରେ କିଛି କହିବାକୁ ନାରାଜ। ବାଲିଆପାଳରୁ ଆଶିଷ ଦାସ, ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସ ଓ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।